ଘନ ସବୁଜ ଜଙ୍ଗଲରେ ଗୋଟିଏ ଗରିବ ବିଲୁଆ ରହୁଥିଲା। ସେ ପ୍ରତିଦିନ ଘର ଘର ବୁଲି ଭିକ୍ଷା ମାଗି ଚଳୁଥିଲା। ସମସ୍ତେ ତାଙ୍କୁ କାମ କରିବାକୁ କହୁଥିଲେ, କିନ୍ତୁ ସେ କେବେ କାହାରି କଥା ଶୁଣୁନଥିଲା। ଭିକ୍ଷା ଦିଅ, ଘର ଅଗଣାକୁ ଭିକାରୀ ଆସିଛି, ଭିକ୍ଷା ଦିଅ। ଆଜି ମଧ୍ୟ କିଛି ଖାଇନି। ନେ ଭାଇ, ଏଇ ରୁଟିଟା ଖାଇଦେ। ଧନ୍ୟବାଦ ଛେଳି ଭାଇ। ଆରେ ମାଙ୍କଡ଼ ଭାଇ, ଦେ କିଛି ଭିକ୍ଷା ଦେ। ବୁଝିଲୁ ବିଲୁଆ, ତୁ କାମ କରିଲେ ଭଲ ହୁଅନ୍ତା। ବୁଝିଲୁ ମାଙ୍କଡ଼ ଭାଇ, ଭିକ୍ଷାରେ ମୋର କାମ ଚଳି ଯାଉଛି, ଆଉ ମୁଁ କାମ କରିବାକୁ କାହିଁକି ଯିବି? ଦିନେ ବିଲୁଆ ଭିକ୍ଷା ମାଗି ଫେରୁଥିବା ବେଳେ ବିଲୁଆର ଆଖି ଗୋଟିଏ ପୁରୁଣା ମଣି ଉପରେ ପଡ଼ିଲା। ସେ ମଣି ଖୋଲିବା ମାତ୍ରେ ଭିତରେ ସୁନାର ମୁଦ୍ରା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆରେ ବା, ଏତେ ସବୁ ସୁନା ମୁଦ୍ରା! ଆଜିଠାରୁ ତ ମୁଁ ଧନୀ ହୋଇଗଲି। ସେଇ ବାଟ ଦେଇ ଗୋଟିଏ ମାଙ୍କଡ଼ ଯାଉଥିଲା। ମାଙ୍କଡ଼ ବିଲୁଆକୁ ଦେଖି ରହିଗଲା। ଆରେ ବିଲୁଆ ଭାଇ, କଣ ମିଳିଗଲା? ନାଇଁ ମ, କିଛି ନୁହେଁ, ଖାଲି ଏଇ ଛିଡ଼ା ହେଇଥିଲି ଆଉ। ଠିକ ଅଛି। ଲୋଭରେ ପଡ଼ି ବିଲୁଆ ସୁନାର ମଣିକୁ ଗୋଟିଏ ବଡ଼ ଗଛ ତଳେ ପୋତିଦେଲା। ପ୍ରତିଦିନ ସେ ସେଠାକୁ ଯାଇ ମୁଦ୍ରା ଗଣୁଥିଲା। ହେଲେ ସେହି ଗଛରେ ଗୋଟିଏ ପେଚା ରହୁଥିଲା। ପେଚା ବିଲୁଆର ସୁନା ମୁଦ୍ରା ଦେଖି ପଚାରିଲା, ଆରେ ବିଲୁଆ ଭାଇ, ଏତେ ସୁନା ମୁଦ୍ରା କେଉଁଠୁ ଆଣିଲୁ? ଏହି ସୁନା ମୁଦ୍ରା ସବୁ ମୋର। ଦୂରରୁ ଗୋଟିଏ କାଉ ଏହି ସବୁ ଦୃଶ୍ୟ ଦେଖୁଥିଲା। ସେ ଏହି କଥା ଗୋଟିଏ ଚୋର ବନ୍ୟ ହରିଣକୁ କହିଦେଲା। ରାତିରେ ହରିଣ ଆସି ସମସ୍ତ ସୁନା ନେଇଗଲା। ଆଜି ମୋର ଭାଗ୍ୟ ଖୋଲିଗଲା। ପରଦିନ ବିଲୁଆ ସେଠାକୁ ଆସି ଦେଖିଲା ମଣି ନାହିଁ। ଆରେ ମୋର ସୁନା କିଏ ନେଇଗଲା? ଆରେ କଣ ହେଲା ବିଲୁଆ ଭାଇ? ମୋର ସୁନା ଚୋରି ହୋଇଯାଇଛି। କେଉଁ ସୁନା? ମତେ ଗୋଟିଏ ମୁଣି ମିଳିଥିଲା, ମୁଁ କାହାକୁ କହିନଥିଲି। ଲୋଭ ତୁମର ସବୁ କିଛି ନେଇଗଲା। ସେତିକି ବେଳେ ସିଂହ ରାଜା ସେଠାକୁ ଆସିଲେ। ସିଂହ ରାଜା ସବୁ କଥା ଶୁଣି କହିଲେ, ବିଲୁଆ, ଲୋଭର ଶେଷ ଫଳ ଏଇଆ ହିଁ ହୁଏ। ମତେ କ୍ଷମା କରନ୍ତୁ ମହାରାଜ। ଆଜିଠାରୁ ପରିଶ୍ରମ କରି ଜୀବନ ବିତାଅ। ହଁ ମହାରାଜ, ମୁଁ ଆଉ କେବେ ଲୋଭ କରିବି ନାହିଁ। ସେହି ଦିନଠାରୁ ବିଲୁଆ ଭିକ୍ଷା ମାଗିବା ଛାଡ଼ି ପରିଶ୍ରମ କରିବା ଆରମ୍ଭ କଲା ଏବଂ ସମସ୍ତଙ୍କର ସମ୍ମାନ ଅର୍ଜନ କଲା। ଏହି ଗପରୁ ଆମକୁ କ'ଣ ଶିକ୍ଷା ମିଳିଲା? ଲୋଭ ସର୍ବନାଶର କାରଣ ହୋଇଥାଏ।